ଜୟ ଜଗନ୍ନାଥ, ରାଧେ କୃଷ୍ଣ। ସାଙ୍ଗମାନେ, ମୁଁ ଉଠିବି ମାନେ ମୋର ଜୟ ଜଗନ୍ନାଥ ଲାଗିବ। ଦେଖନ୍ତୁ, ଲକ୍ଷ୍ମୀନାରାୟଣ କି ସୁନ୍ଦର ଦେଖାଯାଉଛନ୍ତି, ଯେମିତି ଝଟକୁଛନ୍ତି ଯେମିତି। ଆଜି ରାଉତରାୟ ବାବୁ ଯିବେ ଗାଁକୁ ବୋଲି କେତେ ସକାଳୁ ଭୋରୁ ଭୋରୁ ଉଠି ସବୁ କାମ ସାରି, ଠାକୁର ପୂଜା ପୂଜା ସାରି। ଦେଖନ୍ତୁ, ମୁଁ କ'ଣ ଦେବି ଏତେ ସକାଳୁ ଖାଇବାକୁ? ଭୋରୁ ଭୋରୁ ତାଙ୍କୁ ଚକୁଳି ଖଣ୍ଡେ କରି ଦେଇଦେଲି ଖାଇବାକୁ। ସେ ଖାଇ ଦେଇକିରି ଗାଁକୁ ବାହାରିଲେ। ତାଙ୍କ ଗାଁରେ କାର୍ତ୍ତିକେଶ୍ୱର ହେଉଛି। ଏତେ ଏକ୍ସାଇଟେଡ଼ ସେ ଯିବା ପାଇଁ ଗାଁକୁ, ପୁରା ଖୁସି। ଆଉ ଏ ଖୁସି ଆଉ କହିଲେ ନ ସରେ। ଚଉରା ମାଟି ଟିକେ ମାରି ଗାଁ ଅଭିମୁଖେ ବାହାରିଲେ ଆଉ ପୁରା ବାଏ ବାଏ କରି ଚାଲିଲେ ଗାଁକୁ ସ୍କୁଟି ଧରି। ଆଉ କେତେ ଖୁସି ତାଙ୍କର। ମୁଁ ସେଠି ତାଙ୍କୁ ଛାଡ଼ିକି ଆସିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକିରି ଆମର 3 ଦିନ ହେଲାଣି ମଟର ଖରାପ ହେଇଥିଲା, ପାଣି ତ ଉଠୁନଥିଲା। କ'ଣ କରିବି? କପଡ଼ା ପୁରା 3 ଦିନର କପଡ଼ା ଥୁଆ ହେଇଛି, ଆଉ ତାକୁ ମେସିନ୍ରେ ସବୁ ପକେଇ ଦୁଇଥର କିରି ତ ଛାତ ଉପରେ ସବୁ ନେଇ ଶୁଖେଇ। ମୋ ଆଣ୍ଠୁ ଖରାପ, ମୁଁ ଛାତ ଉପରକୁ 10 ଥର ଯାଇ ଯାଇ ମୋ ହାଲତ ଟାଇଟ୍ ପୁରା। ତାପରେ ଆମେ ମା ଝିଅ ଟିକେ କରିଦେଲୁ ବ୍ରେକଫାଷ୍ଟରେ, ଚଟଣି ବନେଇଦେଲି, ଦୋସା ଚଟଣି ଖାଇଦେଲୁ। ତାପରେ ମୋର ବ୍ୟାଙ୍କରେ କାମ ଥିଲା, ମୁଁ ଟିକେ ବ୍ୟାଙ୍କ ଗଲି। ବ୍ୟାଙ୍କରୁ ଆସି ତାପରେ ଲଞ୍ଚ ବନେଇଦେଲି, ରାଇସ୍ ଆଉ କଡ଼ି ପକୋଡ଼ା, କୋବି ଭଜା, ଆଳୁ ଭର୍ତ୍ତା, ସାଲାଡ଼ ବନେଇ ଦେଇ ମା ଝିଅ ଠୁଙ୍ଗେ ଠୁଙ୍ଗେ ଖାଇଦେଇ, ରାଉତରାୟ ବାବୁ ତ ନାହାନ୍ତି, ଗଡ଼ି ଗଲୁ। ରହିଲି, ଜୟ ଜଗନ୍ନାଥ।